ଜୟ ଜଗନ୍ନାଥ, ଜୟ ପରମାତ୍ମା। ବହୁତ ଦିନ ପରେ ପୁଣି ଏକ ଭିଡ଼ିଓ ମୁଁ ଆଣିଛି। ପ୍ରଶ୍ନ ଆସେ କି ଆମେ ଯେତେବେଳେ ମୂର୍ତ୍ତିକିଆ ଛୁତିକିଆ ଟାଇମ୍ରେ କିମ୍ବା କୌଣସି ଝିଅ, କୌଣସି ନାରୀ ପିରିୟଡ଼୍ସ ଟାଇମ୍ରେ ଭଗବାନଙ୍କୁ ସେ ଡାକିପାରିବ କି ନାହିଁ, ଭଗବାନଙ୍କୁ ପ୍ରଣାମ କରିପାରିବ କି ନାହିଁ? କାରଣ ଏଥିରେ ଅନେକ ଠାରେ ବାରଣ ଅଛି କି ଛୁତିକିଆ ମୂର୍ତ୍ତିକିଆ ସମୟରେ କିମ୍ବା କୌଣସି ଯେତେବେଳେ ପିରିୟଡ଼୍ସ ଟାଇମ୍ରେ ଛୁଅନ୍ତି ନାହିଁ, ଭଗବାନଙ୍କୁ ପୂଜା କରନ୍ତି ନାହିଁ ବୋଲି କୁହନ୍ତି। ସେ ଟାଇମ୍ରେ ବାରଣ କରନ୍ତି କି ଭଗବାନଙ୍କୁ ଆମେ ଡାକିବାନି, ଭଗବାନଙ୍କୁ ଆମେ ପ୍ରଣାମ ବି କରିବା ଅନୁଚିତ। ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ, କାରଣ ଭଗବାନ ସମସ୍ତଙ୍କର, ଭଗବାନଙ୍କର କୌଣସି ଆକାର ନାହିଁ। ସେ ନିର୍ଗୁଣ ଅଟନ୍ତି, ନିରାକାର ଅଟନ୍ତି। ପରମାତ୍ମା ସେ ପ୍ରତ୍ୟେକ ଆତ୍ମାର ସାଥୀ। ଏ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଯାହା ବି ରହିଛି, ନୀତି ନିୟମ ବିଧିବିଧାନ ଏଇ ସମାଜ ପାଇଁ ରହିଛି। ସମାଜ ପାଇଁକା ସମାଜ ହିଁ ଏହାକୁ ପାଳନ କରିବ, ଭଗବାନଙ୍କ ପାଇଁକା ନୁହେଁ। ଭଗବାନ ସବୁରି ଉପରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁରି ଉପରେ ଭଗବାନ। ଶରୀରର ଉପରେ ଏ କେବଳ ଯେପର୍ଯ୍ୟନ୍ତ ଶରୀର ରହିଛି, ଏ ଶରୀରର ବନ୍ଧନରେ ଯେମିତି ସମ୍ପୂର୍ଣ୍ଣ ସମାଜଟା ଆମେ ତାହାର ପ୍ରତ୍ୟେକଟି କାମ ଆମେ କରୁଛେ ଏବଂ ସେ ନୀତି ନିୟମକୁ ପାଳନ କରୁଛେ କି ଭଗବାନ କେବେ ମଧ୍ୟ ଛୁଆଁ ହେବେ ନାହିଁ। ଏ କଥା ମନେ ରଖିବେ। ଭଗବାନଙ୍କୁ ଭଗବାନ କିଭଳି ଛୁଆଁ ହେବେ? ଭଗବାନ ସବୁରି ଭିତରେ ଅଛନ୍ତି, ବାହାରେ ଭିତରେ। ଆମେ ତାଙ୍କ ଭିତରେ, ସେ ଆମ ଭିତରେ। ମନେ ରଖିବେ, ଭଗବାନ କେବେ ମଧ୍ୟ ଛୁଆଁ ହେବେ ନାହିଁ। କିଛି ନୀତି ନିୟମ ରହିଛି ଯାହାକୁ ମାନିବାକୁ ପଡ଼େ, ଯେମିତିକି ମନ୍ଦିରକୁ ଯିବା ନାହିଁ, ପୂଜା କରିବା ନାହିଁ, ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବା ନାହିଁ କୁହାଯାଏ, ଯାହାକି ଆମକୁ ପାଳନ କରିବାକୁ ପଡ଼େ, ରାଇଟ୍? କିନ୍ତୁ ଏହାର ଅର୍ଥ ନୁହେଁ କି ଭଗବାନଙ୍କୁ ଡାକିପାରିବା ନାହିଁ, ଭଗବାନଙ୍କୁ ପ୍ରଣାମ କରିପାରିବା ନାହିଁ, ଆମ ଅନ୍ତରାତ୍ମା ଭଗବାନଙ୍କୁ ଭଜନ କରିପାରିବ ନାହିଁ। ଏହା ହେଉଛି ଆତ୍ମା ପରମାତ୍ମାଙ୍କ ମିଳନ। ତେଣୁ ଆତ୍ମା ପ୍ରତି ମୁହୂର୍ତ୍ତରେ ପରମାତ୍ମାଙ୍କ ସହିତ ଜଡ଼ିତ ହୋଇକି ରହିଥାଏ। ଏଠି ଶରୀରର କୌଣସି କାର୍ଯ୍ୟ ନାହିଁ। ଯାହା ବି ଛୁଆଁ ଅଛୁଆଁ ଶରୀର ପାଇଁ, ଆତ୍ମା ପାଇଁ ନୁହେଁ। ଆତ୍ମା ନିଜେ ନିର୍ଗୁଣ ନିରାକାର, କାରଣ ସେ ପରମାତ୍ମାଙ୍କ ଅଂଶ। ଏ ଶରୀର ଅନ୍ତ ପରେ ମଧ୍ୟ ଏ ଆତ୍ମା ରହିଥାଏ। ଯଦି ଏହି ବାରଣ ସମୟରେ ଆମେ ଆମକୁ କୌଣସି ବିପଦ ପଡ଼ିଯାଏ, ଆମେ ଭଗବାନଙ୍କୁ ଡାକିବା ନାହିଁ, ଆମେ ଭଗବାନଙ୍କୁ ସ୍ମରଣ କରିପାରିବା ନାହିଁ, ଏଇଟା ଭୁଲ କଥା। ଆମେ ପୂଜା କରିବାନି, ଠିକ୍ କଥା। ଆମେ ଭଗବାନଙ୍କୁ ମନ୍ଦିରରେ କିଛି ନୀତି ନିୟମ ରହିଛି, ଆମେ ସେଇଟା ପାଳନ କରୁଛେ। ଆମେ ଯିବା ନାହିଁ, ପୂଜା କରିବା ନାହିଁ, ଛୁଇଁବା ନାହିଁ, ଠିକ୍ କଥା। କିନ୍ତୁ ଆମେ ତାଙ୍କୁ ଡାକିପାରିବା ନାହିଁ, ପ୍ରଣାମ କରିପାରିବା ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଭଗବାନଙ୍କର ସତ୍ତା କେବେ ମଧ୍ୟ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ନୁହେଁ। ତେଣୁ ତାଙ୍କୁ ଏମିତି ଆତ୍ମାରୁ ଭଜିଥାନ୍ତୁ, ହୃଦୟରେ ସ୍ମରଣ କରିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପରମାତ୍ମା।